ଗତ 6 ଅଗଷ୍ଟ 2025 ତାରିଖ ଦିନ ବୌଦ୍ଧ ଜିଲ୍ଲାରେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି କନ୍ୟାକୁମାରୀ ସାହୁ। ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସେବା ଓ ସହଯୋଗ କରି ଆସୁଥିବାରୁ ପ୍ରିୟ ପାଲଟିଛନ୍ତି କନ୍ୟାକୁମାରୀ ମ୍ୟାଡମ। ଘରକୁ ଘର ଯାଇ ଶ୍ରମିକଙ୍କ ସମସ୍ୟା ବୁଝୁଛନ୍ତି ଶ୍ରମ ଅଧିକାରୀ। ଚାଲିଛି ଶ୍ରମିକଙ୍କ ପଞ୍ଜୀକରଣ, ନବୀକରଣ ଓ ବିଭିନ୍ନ ସହାୟତା ପାଇଁ ଆବେଦନ। ସହଯୋଗର ହାତ ବଢ଼େଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ। ଶ୍ରମିକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ନିଜେ ଶ୍ରମିକଙ୍କୁ ସହାୟତା ପ୍ରଦାନ ପାଇଁ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ମାଣ ଶ୍ରମିକଙ୍କ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଶିକ୍ଷାଗତ ସହାୟତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ସମ୍ପର୍କରେ ସମସ୍ତ ପ୍ରକାର ସାହାଯ୍ୟ ସଦାସର୍ବଦା ଚାଲି ରହିଥିବା ବୋଲି ସୁଶ୍ରୀ ସାହୁ ଜଣେଇଥିଲେ। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ମୁଁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ, ବୌଦ୍ଧ। ଗତ ଏକ ମାସ ହେଲାଣି ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଭାବରେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ ତୁଲାଉଅଛି। ଯଦି କୌଣସି ନିର୍ମାଣ ଶ୍ରମିକ ସେମାନଙ୍କର ପଞ୍ଜୀକରଣ, ନବୀକରଣ କିମ୍ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ବିଭିନ୍ନ ସହାୟତାର ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ମୋ ସହିତ ଆସି ଯୋଗାଯୋଗ କରିପାରିବେ। ସେମାନଙ୍କର ଯୋଗ୍ୟତାକୁ ଆଧାର କରିକି, ସେମାନଙ୍କର କାଗଜପତ୍ର ସଠିକ୍ ଭାବରେ ଯାଞ୍ଚ ଆଧାରରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ଯଦି କୌଣସି ନିର୍ମାଣ ଶ୍ରମିକ ବାହାରିଆ କୌଣସି ଏଜେଣ୍ଟ କିମ୍ବା ଦଲାଲଙ୍କର ହାବୁଡ଼ରେ ପଡ଼ୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ। କିମ୍ବା ଯଦି କୌଣସି ହଇରାଣ ହରକତ ହେଉଛନ୍ତି, ତାହେଲେ ମୋର ସେମାନଙ୍କୁ ଅନୁରୋଧ, ସେମାନେ ଲିଖିତ ଭାବରେ ଆସି ମୋତେ ମୋ କାର୍ଯ୍ୟାଳୟରେ ଆସି ଅଭିଯୋଗ ଦାଖଲ କରନ୍ତୁ। ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଏବଂ ସେମାନଙ୍କ ସମସ୍ୟାକୁ ନଜରରେ ରଖି ସେମାନଙ୍କ ସମାଧାନ ଦିଗରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଅମଲୁ କଅଁର, ଘର ଗୋପୀନାଥପୁର, ଜିଲ୍ଲା ବୌଦ୍ଧ। ଆର୍ ମୁଁ ରେନୁଆଲ୍ କାଟିବାକୁ ଆସିଥିଲି। ମ୍ୟାଡ଼ାମ୍ ରେନୁଆଲ୍ କାଟିକିରି ବହୁତ କଥାବାର୍ତ୍ତା ମାନେ ଭଲ୍ ବ୍ୟବହାର ଦେଖାଇଲେ। ତାକୁ ବହୁତ ଧନ୍ୟବାଦ। ମୁଁ ଆମ ରେନୁଆଲ୍ କାଟିକିରି ଦେଲେ ରସିଦ। ମୋହନ ସରକାରକୁ ବି ବହୁତ ବହୁତ ଧନ୍ୟବାଦ।